ବନ୍ଧୁଗଣ, ଆସୁଅଛି ନୂଆବର୍ଷ 2022। ଏହି ନୂଆବର୍ଷରେ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଅଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷିବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ଏମାନଙ୍କର ଜୀବନରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ଆମ ଜୀବନରେ ଚାଲିଥିବା ସୁଖ ଏବଂ ଦୁଃଖ ଆଦି ଗ୍ରହମାନଙ୍କ ଗତି ଉପରେ ନିର୍ଭର କରିଥାଏ। ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଗ୍ରହମାନଙ୍କ ଗତି ପାଇଁ ହୋଇଥାଏ। ତେବେ ପାଞ୍ଚ ଗୋଟି ରାଶିର ଗ୍ରହମାନଙ୍କର ଏପରି ମହାସଂଯୋଗ ହେବାକୁ ଯାଉଅଛି କି ଆସନ୍ତା ନୂଆବର୍ଷ 2022ରେ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ବଦଳିବାର ଅଛି। ଏମାନେ ଯାହା ସ୍ୱପ୍ନରେ ଭାବିନଥିବେ, ତାହା ସବୁ ଘଟିବ। ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ, ଯାହାର କି କଳ୍ପନା ମଧ୍ୟ ଏମାନେ କରିନଥିବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ଏହି ମହାସଂଯୋଗ ବନୁଥିବା କାରଣରୁ ବଡ଼ ଖୁସିର ଖବର ମିଳିପାରେ। ଧନଜନିତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଯଦି ଚାକିରି ନାହିଁ, ଚେଷ୍ଟା କରିବା ଦ୍ୱାରା ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିପାରେ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ନମ୍ବର 2, ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ଏହି ସମୟରେ ପୂଜାପାଠ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆଗରୁ ଆସୁଥିବା ସମୟରେ କୌଣସି କ୍ଷେତ୍ରରେ ବହୁତ ବଡ଼ ଲାଭ ମିଳିପାରେ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ପରିବାରରେ ଖୁସିର ବାତାବରଣ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଆପଣ ଏହି ସମୟରେ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଶୁଭ ପରିଣାମ ଦେଖିବାକୁ ମିଳିବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ବହୁତ ଭାଗ୍ୟଶାଳୀ ରହିବ। ଏହି ଯୋଗ କାରଣରୁ ଆପଣ ପରିବାର ସହିତ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ତେବେ ବହୁତ ଶୀଘ୍ର ଉନ୍ନତି ଦେଖିପାରିବେ। କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ପ୍ରତ୍ୟେକ କାମକୁ ଆପଣ ସଫଳତାର ସହିତ ପୂର୍ଣ୍ଣ କରିବେ। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ ଆଉ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ନମ୍ବର 4, ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତି ଶୁଭ ସମୟ ଅଟେ। ହଠାତ୍ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଏହି ଯୋଗ କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଅଛି, ତାହା ଅତି ଶୀଘ୍ର ସମାପ୍ତ ହେବାକୁ ଯାଉଅଛି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ନମ୍ବର 5, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କର ଜୀବନରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।